ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି ବାବଦରେ ସତ୍ୟତା ନ ଜାଣି ହଠାତ୍ କାହାକୁ ସନ୍ଦେହ କି ଅବିଶ୍ୱାସ କରିବା ଠିକ୍ ନୁହେଁ। ତେଣୁ ସବୁବେଳେ ଯାହା ଶୁଣୁଛନ୍ତି, ତାର ସତ୍ୟତା ପରଖିବା ପରେ ମନ୍ତବ୍ୟ ଦିଅନ୍ତୁ। ନିଜକୁ ଦର୍ପଣ ଭଳି ତିଆରି କରିବାର ଅଛି। କାରଣ ଦର୍ପଣ ସାମ୍ନାକୁ ଯଦି ଖରାପ ମଣିଷ ଆସେ, ସେ ତାକୁ ସଠିକ୍ କରିଦେଇଥାଏ ଆଉ ଯଦି ଭଲ ମଣିଷ ଆସେ, ତାର ଭଲ ଗୁଣକୁ ବୃଦ୍ଧି କରିଦେଇଥାଏ। ଗୋଟିଏ ହସ ହଜାର ହଜାର ଦୁଃଖକୁ ଭୁଲାଇ ଦେଇଥାଏ। ଜୀବନ ରାସ୍ତାରେ ସମ୍ଭାଳି କରି ଚାଲିବ ବନ୍ଧୁ, କାହିଁକି ନା ଗୋଟିଏ ଭୁଲ ହଜାର ହଜାର ସ୍ୱପ୍ନକୁ ପୋଡ଼ି ପାଉଁଶରେ ପରିଣତ କରିଦିଏ। ଏତେ ସୁଖ କେବେ ଖୋଜ ନାହିଁ ଭବେ, ଅଦୃଶ୍ୟ ଆସିବ ଦୁଃଖ। ଅତିଶୟ ସୁଖ ଭୋଗ କଲା ପରେ ଦୁଃଖ ହୁଅଇ ପ୍ରମୁଖ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନର ସାମ୍ନା ନିଶ୍ଚୟ କରିବାକୁ ପଡ଼ିବ। ମଣିଷ ଦୁଇଟି ଜିନିଷ କେବେ ବି ଭୁଲେ ନାହିଁ: ବାହାର ଲୋକଠୁ ମିଳିଥିବା ସମ୍ମାନ ଓ ନିଜ ଲୋକଠୁ ମିଳିଥିବା ଅପମାନ। ଦୁନିଆରେ ନିମ ଗଛ କମୁଛି ଆଉ ଘରେ ତିକ୍ତତା ବଢୁଛି। ମଣିଷଙ୍କ କଥାରେ ମଧୁରତା କମୁଛି ଆଉ ଶରୀରରେ ସୁଗାର ବଢୁଛି। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିଛନ୍ତି। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ି ଦିଅନ୍ତୁ। କାହିଁକି ନା ସୁନ୍ଦରତା ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ରହିଥାଏ। ପଇସା ପାଖରେ ମିଛ ସହଜରେ ବିକ୍ରି ହୋଇଯାଏ। ସଚୋଟ ଓ ନୈତିକତାକୁ କେବେ ପଇସା କିଣିପାରେ ନା। ସର୍ବଦା ସ୍ୱତନ୍ତ୍ର ହୋଇ ରୁହ। ଯଦି ତୁମେ ଆମ୍ବ ହୋଇଯାଅ, ତେବେ ଦୁନିଆ ତୁମକୁ ଆଚାର ତିଆରି କରିଦେବ। ଭରସା ଯାହାର ନିଜ କର୍ମ ପରେ, ନୀତି ପ୍ରତି ଅଛି ଭରି, କର୍ମ କୁଶଳତା ସରସା ତାହାର, ଆଦର ପାଏ ସବୁରି। ଆଜିକାଲି ଲୋକେ ଅଜଣା ଅଚିହ୍ନା ଲୋକମାନଙ୍କୁ ନିଜର କରିନିଅନ୍ତି ଆଉ ନିଜର ଲୋକଙ୍କୁ ପର କରିଦିଅନ୍ତି।